ତୋ ଗାଇସ୍ ଦେଖୁଥିବେ ହାତରେ ମୋର ଗୋଟେ ବକ୍ସ ଅଛି। ଏଇ ବକ୍ସଟା ମୁଁ କ'ଣ ପାଇଁ ଆଣିଛି ଆପଣଙ୍କୁ ଚାଲନ୍ତୁ ଭିଡ଼ିଓରେ ଆଗକୁ କହିବି। ତ ଗାଇସ୍ ଏତେ ଦିନର ପୁରୁଣା ବକ୍ସଟିକୁ ମୁଁ ବର୍ତ୍ତମାନ ଖୋଲିକି ଆପଣଙ୍କ ସେଥିରେ ସେୟାର କରୁଛି। କ'ଣ ସବୁ ଅଛି ଦେଖନ୍ତୁ, ଏସବୁ ଜିନିଷ ଗୁଡ଼ିକ ଅଛି। ତ 7-8 ବର୍ଷ ପାଖାପାଖି ହେଇଗଲାଣି। ତ ଗୋଟେ ଗୋଟେ ଜିନିଷ ଆପଣଙ୍କ ସେଥିରେ ସେୟାର କରିବି। ତ ବର୍ତ୍ତମାନ ଗୋଟେ ଡାଏରୀ, ତ ଏ ଡାଏରୀ ଅଛି, ଆଉ କିଛି ମୋବାଇଲ ବକ୍ସେସ୍ ଅଛି, ଆଉ ଗୋଟେ ଗ୍ରୀନ୍ ସ୍କ୍ରିନ୍ଟା ଅଛି ଭିତରେ, ଯାହା ଜଣାପଡ଼ୁଛି, ଆଉ ସବୁ ଏମିତି ଅଛି। ଆଉ ଦେଖନ୍ତୁ ବହୁତ ଗୁଡ଼ାଏ ଲେଖା ହେଇଛି, ସେତେବେଳେ ଏଗୁଡ଼ା ମୁଁ ବ୍ୟବହାର କରୁଥିଲି, ବହୁତ ଗୁଡ଼ାଏ ଲେଖୁଥିଲି, ଏ ଡାଏରୀ ସବୁ ନୋଟ୍ କରି ରଖୁଥିଲି। ଆଉ ଏ ଦେଖନ୍ତୁ 2013ର, ତ ଜାଣନ୍ତୁ ଆଜିକି ହେଲା 2023, ତ ଆଉ କେତେ ଦିନର ଏ ବକ୍ସରେ ମାନେ ଏ ଡାଏରୀ ଅଛି। ତ ଇଏ କିଛି ବକ୍ସେସ୍ ଅଛି, ତ ଦେଖନ୍ତୁ ଏ ବକ୍ସେସ୍ରେ କ'ଣ ସବୁ ଅଛି ଆଗକୁ ଦେଖିବା। ତ ବର୍ତ୍ତମାନ ଦେଖିବା ଏ ଗ୍ରୀନ୍ ସ୍କ୍ରିନ୍, ଆଉ ବିଭିନ୍ନ ପ୍ରକାର ଜିନିଷ ତଳେ ଅଛି, କାଗଜ ଟୁକୁଡ଼ା ଏସବୁ ଅଛି। ଏ ମୋବାଇଲ ବକ୍ସେସ୍ଟା ଅଛି, ଯେମିତି ମାନେ ବକ୍ସ ଆମର ମାନେ ମୋବାଇଲ କଭର୍ଟା, ଆଉ ଇଏ କାଗଜପତ୍ର ଗୁଡ଼ାଏ, ଆଉ ଇଏ ଦେଖ କିଛି ଜରି ଫରି ଥିଲା, ତ ଏସବୁ ଥିଲା ଜିନିଷ। ତ ଆଉ ଇଏ ଦେଖନ୍ତୁ, ଇଏ କାଗଜ, ଇଏ ଦେଖନ୍ତୁ, ଇଏ ହେଲା ଆମର ସେଦିନର ପଟା। ଆଗେ ସେତେବେଳେ ଏଇ ପଟାରେ ମୁଁ ପରୀକ୍ଷା ଦେଉଥିଲି, ତ ଇଏ ବହୁତ ପୁରୁଣା, ତାକୁ ରଖିଦେବା ସାଇତ କରିକି। ତ ଯାହା ହଉ ଆଜି ବହୁତ ଦିନ ଦେଖିକି ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ଅଛି, ଆଉ ଏସବୁ ରଖିଦେବା। ତ ଚାଲନ୍ତୁ ଏ ବକ୍ସ ଗୁଡ଼ିକରେ କ'ଣ ଅଛି ଦେଖିବା। ତ ମୁଁ ଜାଣିଛି ଯେ ଏ ବକ୍ସରେ ଗୋଟେ ମୋବାଇଲ ଥିବ, ଯେମିତି ଆ ଦେହରେ ମୁଁ ରଖିଥିଲି, ତ ବହୁତ ପୁରୁଣା ସେତେବେଳେ ମୁଁ ବ୍ୟବହାର କରୁଥିଲି, ସେଇଟା ମୋର ମୋବାଇଲ ଥିଲା। ତ ଦେଖିବା କ'ଣ ଅଛି, ଆଇଫୋନ ଫାଇଫୋନ ବାହାରି ପଡ଼ିବ କିରେ। ହଁ ଦେଖନ୍ତୁ ଇଏ ଆମର ଆଇଫୋନ, ଆଇଫୋନ ଦେଖ। ତ ଇଏ ସାମସଙ୍ଗ ମୋବାଇଲ ସେତେବେଳେ ମୁଁ ବ୍ୟବହାର କରୁଥିଲି, ବହୁତ ଇମ୍ପୋର୍ଟାଣ୍ଟ ଥିଲା ସେତେବେଳେ। ବର୍ତ୍ତମାନ ଆକୁ ଆଉ ବ୍ୟବହାର କରୁନାହିଁ, ଇଏ ବର୍ତ୍ତମାନ ଡେଡ଼୍ ହୋଇଯାଇଛି। ତ ଗାଇଜ୍ ଏ ବକ୍ସରେ ଆକୁ ରଖିଦେବା ସୁରକ୍ଷିତ ଭାବରେ, ଇଏ ଗୋଟେ ସ୍ମୃତି କହିବାକୁ ଗଲେ। ତ ବହୁତ ଖୁସି ଲାଗୁଛି, ତ ବହୁତ ବଢ଼ିଆ, ତ ଆକୁ ରଖିଦେବା। ଦେଖୁଥିବେ ବହୁତ ପୁରୁଣା ବକ୍ସେସ୍ ଗୁଡ଼ିକ, ଆଉ ଏ ମୋବାଇଲ କଭର ଗୁଡ଼ିକ ମୋ ପାଖରେ ଅଛି, ସେସବୁ ମନେ ପଡ଼ିଯାଉଛି ସେତେବେଳେ ମୋବାଇଲ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲା। ତ ଗାଇଜ୍ ଏଇ ଛୋଟିଆ ଭିଡ଼ିଓଟାରେ ମୋ ସ୍ମୃତି ଗୁଡ଼ିକ ସେୟାର କଲି, କିପରି ଲାଗିଲା।